ନିର୍ବାଚନରେ ଥମିବ କି ହିଂସାକାଣ୍ଡ ନା ପଞ୍ଚାୟତ ହିଂସାର ହେବ ପୁନରାବୃତ୍ତି କମିଶନଙ୍କ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥାର ମିଳିବ ତ ସୁଫଳ ରାତି ପାଇଲେ ଶେଷ ହେବ ପୌର ପ୍ରଚାର ଚବିଶରେ ଭୋଟ ତେଣୁ ମଇଦାନରେ ଦମ୍ ଲଗାଉଛନ୍ତି ନେତା ଓ ପ୍ରାର୍ଥୀ ହେଭିୱେଟ୍ ବି କରୁଛନ୍ତି ମାରାଥନ୍ ପ୍ରଚାର ଏପଟେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବିଶେଷକରି ପଞ୍ଚାୟତ ନିର୍ବାଚନ ସମୟରେ ଘଟିଥିବା ବ୍ୟାପକ ରକ୍ତପାତକୁ ଦୃଷ୍ଟିରେ ରଖି ପୌର ଭୋଟ୍ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିଛନ୍ତି କମିଶନ ନଜର ପକାନ୍ତୁ ପୌର ଭୋଟ୍ ପାଇଁ କିପରି କରାଯାଇଛି ସୁରକ୍ଷା ବ୍ୟବସ୍ଥା ନିର୍ବାଚନକୁ ଶୃଙ୍ଖଳାର ସହ ପରିଚାଳନା ପାଇଁ ମୁତୟନ ହେବେ 195 ପ୍ଲାଟୁନ୍ ପୋଲିସ ଫୋର୍ସ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପାଇଁ 30 ପ୍ଲାଟୁନ୍ ଫୋର୍ସ କଟକ ମ୍ୟୁନିସିପାଲ କର୍ପୋରେସନ ପାଇଁ 20 ପ୍ଲାଟୁନ୍ ଫୋର୍ସ ଓ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ପାଇଁ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏହା ବାଦ 300 ମୋବାଇଲ ପାର୍ଟି ରହିବେ ସେଥିମଧ୍ୟରୁ 109 ମୋବାଇଲ ପାର୍ଟି ଏହି 3 କର୍ପୋରେସନ ପାଇଁ ନିୟୋଜିତ ହେବେ ପ୍ରତି ବୁଥରେ ଜଣେ ଲେଖାଏଁ ହାବିଲଦାର ନହେଲେ କନେଷ୍ଟବଳ କିମ୍ବା ସଶସ୍ତ୍ର ପୋଲିସ ମୁତୟନ ରହିବେ 24 ତାରିଖ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ହେବ ମତଦାନ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳା ସହ ମତାଧିକାର ସାବ୍ୟସ୍ତ କରିବାକୁ ଅନୁରୋଧ କରିଛନ୍ତି ନିର୍ବାଚନ କମିଶନର ନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବା ପାଇଁ ରାଜ୍ୟ ପୋଲିସ ତରଫରୁ 195 ପ୍ଲାଟୁନ୍ ପୋଲିସ ଫୋର୍ସ ଏମାନେ ଏସ୍ଏସ୍ ବାଟାଲିୟନ ଓଏସ୍ଏପି ଏବଂ ଆଇଆର୍ ବାଟାଲିୟନ ଦିଆଯାଇଛି ରାଜ୍ୟର ମୋଟ 3 ମ୍ୟୁନିସିପାଲ କର୍ପୋରେସନ 47 ମ୍ୟୁନିସିପାଲିଟି 69 ଏନ୍ଏସିକୁ ମିଶାଇ 109 ପୌର ସଂସ୍ଥାରେ ହେଉଛି ନିର୍ବାଚନ ଏହି ନିର୍ବାଚନରେ ମେୟର ଓ ଚେୟାରପର୍ସନ ପାଇଁ 569 କର୍ପୋରେସନ ଓ କାଉନ୍ସିଲର ପାଇଁ 5842 ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ମ୍ୟୁନିସିପାଲିଟି ଓ ଏନ୍ଏସିର 1672 ୱାର୍ଡ ଓ 3 କର୍ପୋରେସନର 165 ୱାର୍ଡରେ ନିର୍ବାଚନ ହେବ ମ୍ୟୁନିସିପାଲିଟି ଓ ଏନ୍ଏସିର 2999 ବୁଥ ଓ 3 କର୍ପୋରେସନର 1384 ବୁଥରେ 455,000 ଭୋଟର ମତ ସାବ୍ୟସ୍ତ କରିବାକୁ ଆବଶ୍ୟକ ବ୍ୟବସ୍ଥା କରାଯାଇଛି ଏଥିନିମନ୍ତେ ଆବଶ୍ୟକ ପ୍ରସ୍ତୁତି ବି ସରିଛି ଭୋଟ ଗ୍ରହଣ ପାଇଁ ମୋଟ 22,000 ପୋଲିଂ କର୍ମଚାରୀ ରହିବେ 22 ତାରିଖ ଅପରାହ୍ନ 5ଟା ସୁଦ୍ଧା ସମସ୍ତ ପ୍ରକାର ପ୍ରଚାର କାର୍ଯ୍ୟ ସରିବ 23 ଅପରାହ୍ନ ସୁଦ୍ଧା ସବୁ ପୋଲିଂ ଷ୍ଟାଫ୍ ନିଜ ନିଜ ବୁଥରେ ପହଞ୍ଚିବେ ପ୍ରତ୍ୟେକ ପୋଲିଂ ପାର୍ଟିରେ ଜଣେ ପ୍ରିସାଇଡିଂ ଅଫିସର ଏବଂ 4 ଜଣ ପୋଲିଂ ଅଫିସର ରହିବେ ମୋଟ 22,000 ପୋଲିଂ କର୍ମଚାରୀ ନିଯୁକ୍ତ ହେବେ ଏ ସବୁ ଭିତରେ ପ୍ରଚାର ସରି ଆସୁଥିବାରୁ ବିଭିନ୍ନ ରାଜନୈତିକ ଦଳ ଲୋକମାନଙ୍କ ପାଖରେ ପହଞ୍ଚି ନିଜ ଆଡ଼କୁ ଆକୃଷ୍ଟ କରିବା ଲାଗି ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।